ଖୁସି ହେଇକି ମୁଁ ବଡ଼ି ପାଣି ଦେଖିବା ପାଇଁ ଯାଇଥିଲି, ହେଲେ ମୋ ସ୍ୱାମୀ କୁମ୍ଭୀର ନାଁ କହିକି ମୋତେ ପୁରା ଡରେଇ ହିଁ ଦେଇଥିଲେ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳୁ ଉଠି ଆଗେ ମୁଁ ମୋ ଘରେ ଠାକୁର ପୂଜା ସାରି ଦେଇଥିଲି। ତାପରେ ମୁଁ ବାହାରି ପଡ଼ିଥିଲି ଯିବା ପାଇଁ। ଯେହେତୁ ଆଜି ଗୁରୁବାର ଥିଲା, ଇଚ୍ଛା ହେଲା ଟିକେ ଗାଁ ମନ୍ଦିର ବେଢ଼ା ବୁଲିବା ପାଇଁ। ତ ଆମେ ବାହାରିକି ପଳେଇ ଯାଇଥିଲୁ ବୁଲିବା ପାଇଁ। ପାଖାପାଖି ଆମେ ତିନିଟା କି ଚାରିଟା ମନ୍ଦିର ବୁଲିଛୁ। ଫାଷ୍ଟ ତ ଆମେ ଯାଇଥିଲୁ ପାଖରେ ଥିବା ଭଗବତୀ ମନ୍ଦିରକୁ, ଯାହାର କ୍ଲିପ୍ ମୁଁ ନେଇପାରିନି। ତାପରେ ଆମେ ପଳେଇ ଆସିଥିଲୁ କାଳୀ ଠାକୁରଙ୍କ ମନ୍ଦିର ଆଉ ରାମ ମନ୍ଦିର। ସେଇଠି ପାଖାପାଖି ହିଁ କାଳୀ ଠାକୁରଙ୍କ ମନ୍ଦିର ଆଉ ରାମଙ୍କ ମନ୍ଦିର। ଯେହେତୁ ଆମେ ବହୁତ ସକାଳୁ ସକାଳୁ ଆସିଥିଲୁ, ମନ୍ଦିରରେ ପୂଜା ହେଇନଥିଲା, ତ ସେଥିପାଇଁ ମୁଁ ବାହାରୁ ବାହାରୁ ମୁଣ୍ଡିଆଟେ ମାରିକି ପଳେଇ ଆସିଥିଲି। ତାପରେ ଆମେ ଚାଲି ଯାଇଥିଲୁ ଇନ୍ଦୁପୁରରେ ଥିବା ମା ଚଣ୍ଡୀଦେବୀଙ୍କ ମନ୍ଦିରକୁ। ମୁଁ ଏଇଠି ମନ୍ଦିର ଦର୍ଶନ କରିବା ପାଇଁ ଯାଉଥିଲି, ପଛରୁ ଇଏ ଭିଡ଼ିଓ କ୍ଲିକ୍ କରୁଥିଲେ, କାରଣ ଇଏ ଗାଧେଇ ନଥିଲେ। ଆଙ୍କୁ ତ ସକାଳୁ ଉଠିବା ହିଁ କଷ୍ଟ। ଆଙ୍କୁ ଯଦି ଗାଧେଇବା କଥା କହିଥାନ୍ତି, ତ ମୁଁ କେବେ ମନ୍ଦିର ହିଁ ବୁଲି ପାରିନଥାନ୍ତି। ଦର୍ଶନ ସାରିକି ଫେରିଲା ବେଳକୁ ଦେଖେ ତ ଲୋକମାନେ ବହୁତ ଠିଆ ହେଇଛନ୍ତି। କ'ଣ ବୋଲି ପଚାରିଲା ବେଳକୁ ସେ କହୁଛନ୍ତି କି ବଡ଼ି ପାଣି ଆସିଛି ବୋଲି। ଆମେ ବି ଭାବିଲୁ, ଚାଲ ଟିକେ ବଡ଼ି ପାଣି ଦେଖି ଦେଇକି ଆସିବା। ସତ କଥା କହିବି ସାଙ୍ଗମାନେ, ବଡ଼ି ପାଣି କଥା ମନେ ପଡ଼ିଲେ ନା ମୋତେ ମୋ ଘର କଥା ମନେ ପଡ଼େ, ମାନେ ମୋ ବାପ ଘର କଥା। ବଡ଼ି ପାଣି ଆସିବ ମାନେ ହିଁ ସାଙ୍ଗ ପିଲାମାନେ ମିଶିକି ଆମେ ବହୁତ ମଜା ମସ୍ତି, ବହୁତ ବୁଲୁ ବଡ଼ି ପାଣିରେ। ମୋର ମନେ ପଡ଼ିଗଲା ସେଇ କଥା। ଆଉ ଇଏ ଏତିକି ଭଳିଆ କହୁଛନ୍ତି, "ଚାଲ ଚାଲ, କୁମ୍ଭୀର ଅଛି।" ମୁଁ ତ ପୁରା ଡରିକି ଛାନିଆ ହେଇଯାଇଥିଲି। ତ ଯାହା ବି ହଉ, ଏଇ ଜାଗାଟା କିନ୍ତୁ ବହୁତ ହିଁ ପିସଫୁଲ୍ ଥିଲା, ମାନେ ବହୁତ ଶାନ୍ତି ଲାଗୁଥିଲା। ଆସିବାକୁ ହିଁ ଇଚ୍ଛା ହେଉନଥିଲା, କିନ୍ତୁ କ'ଣ କରିବା, ପଳେଇ ହିଁ। ମୁଁ ଏଇଠି ମୋର ଏଇ ବ୍ଲଗ୍ଟାକୁ ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you.